ନମସ୍କାର, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲ୍ ଫୁଡ଼୍ ଟ୍ରାଭେଲ୍ ୱିଥ୍ ସୁଶ୍ରୀକୁ। ଚାଲନ୍ତୁ, ଆଜି ବନେଇବା ଆଳୁ ଚିପ୍ସ। ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ବି ହେଇଯାଏ। ମୁଁ ଆଜି ଆପଣମାନଙ୍କ ସହିତ ଦୁଇଟା ଆଳୁ ଚିପ୍ସର ରେସିପି ସେୟାର କରିବି, ଗୋଟେ ମସଲା ଆଉ ଗୋଟେ ବିନା ମସଲା। ଦେଖନ୍ତୁ, ମୁଁ ଆଳୁ କାଟିବାକୁ ଏଇ କଟରଟା ନେଇଛି। ୟାର ଲିଙ୍କଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣମାନେ ଦେଖିନେବେ। ଆଳୁକୁ ଏମିତି ରାଉଣ୍ଡ ସେପ୍ର କରି କାଟି ନେବା। ଦେଖନ୍ତୁ, ଏମିତି ଗୋଲ ଗୋଲ ଆଉ ଏତିକି ପତଳା ରଖିବେ ଆଳୁକୁ। ଆଳୁ ବେଶୀ ମୋଟା ରହିଲେ ଚିପ୍ସଟା ଭଲ ହୁଏନି, ତ ଆଳୁକୁ ପତଳା କରିକି କାଟିବେ। ୟାକୁ ପାଣିରେ ଅଧା ଘଣ୍ଟା ଯାଏ ଭିଜେଇ ଦେବେ, ତାର ଷ୍ଟାର୍ଚଟା ବାହାରିଯିବ। ତାପରେ ତାକୁ 4-5 ଥର ଭଲସେ ଧୋଇ ନେବେ। ଏବେ ମୁଁ ଗ୍ୟାସ୍ରେ କଡ଼େଇ ଗରମରେ ପାଣି ରଖିକି ଗରମ କରୁଛି। ଯେତେବେଳେ ଫୁଟିବ ପାଣି, ସେତେବେଳେ ଆମେ ସେଥିରେ ପକାଇବା ଗୋଟେ ଦେଢ଼ ଚାମଚ ଲୁଣ ଆଉ ଅଳ୍ପ ହେଙ୍ଗୁ। ହେଙ୍ଗୁଟା ବାସ୍ନା ବହୁତ ଭଲ କରେ, ତେଣୁ ହେଙ୍ଗୁ ଦେବାକୁ ଜମା ଭୁଲିବେନି। ଏବେ ମୁଁ ଦେଲି ଏଠି ଜିରା ଗୁଣ୍ଡ। ଏତିକି ଜିନିଷ ଦେଇ ପାଣିକୁ ଆଉ ଥରେ ଢାଙ୍କି ଦେବା, ତାକୁ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଆଳୁକୁ ମୁଁ ଭଲସେ ଧୋଇ ନେଇଛି। ଏବେ ପାଣି ଦେଖନ୍ତୁ ଫୁଟିଲାଣି। ଏବେ ଆଳୁକୁ ସେଥିରେ ପକାଇବା। ୟାକୁ ଏବେ ଘୋଡ଼େଇକି 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଫୁଟିଲାଣି। ଏବେ ଆମେ ଚେକ୍ କରିବା ଆଳୁଟା ସିଝିଛି କି ନାହିଁ। ଆପଣ ଏମିତି ଚାମଚରେ ଚେକ୍ କରିବେ ଆଳୁ ସିଝିଛି କି ନାହିଁ। ବେଶୀ ସିଝେଇବେନି। ବେଶୀ ସିଝେଇଲେ ଆଳୁ ଯେହେତୁ ବହୁତ ପତଳା ପତଳା ଥାଏ, ତ ସିଏ ଭାଙ୍ଗିଯିବ। ଏବେ କାଢ଼ିଦେବା ତାକୁ। ଏବେ ୟାକୁ ଖରାରେ ଶୁଖେଇ ଦେବା। 2 ଦିନ ଯାଏ ୟାକୁ ଖରାରେ ଶୁଖେଇବା। ଏବେ ମୁଁ ବନେଇବି ମସଲା ଆଳୁ ଚିପ୍ସ। ସେଇ ପାଣିରେ ଲଙ୍କା ଗୁଣ୍ଡ ଦେବେ ଗୋଟେ ଚାମଚ, ଧନିଆ ପାଉଡ଼ର ଦେବେ ଗୋଟେ ଚାମଚ, ଜିରା ଗୁଣ୍ଡ ଦେବେ ଗୋଟେ ଚାମଚ ଆଉ ଟିକେ ଲୁଣ ଦେବେ, ଅଧା ଚାମଚ ଲୁଣ। ଏବେ ପାଣିକୁ ଭଲସେ ଫୁଟେଇବା। ସେମ୍ ପ୍ରୋସେସ୍ରେ ପୁଣି ଆଳୁକୁ ପକେଇବା। ଆପଣ ମସଲାକୁ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ତାକୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଢାଙ୍କି ଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆଳୁ ସିଝିଗଲାଣି। ଏବେ ତାକୁ କାଢ଼ିବା ଆଉ ଖରାରେ ଶୁଖେଇବା। ଦେଖନ୍ତୁ, ମୋର ଆଳୁ ଶୁଖି ଯାଇଛି। ଏବେ ଶୁଖିଲା ପରେ ମୁଁ ଏଇଠି ଚିପ୍ସକୁ ଛାଣି ନେଇଛି। ଆପଣ ତା ଉପରେ ବିଟ୍ ଲୁଣ, ଗୋଲମରିଚ, ଲଙ୍କା ଗୁଣ୍ଡ, ଚାଟ୍ ମସଲା ପକାଇକି ଖାଇବେ, ବହୁତ ବଢ଼ିଆ ଲାଗେ। ଆଉ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା।